ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ କୃଷକ ଓଡ଼ିଶା ପୋର୍ଟାଲରେ 2024 ପାଇଁ ନୂଆ ଅପଡ଼େଟ୍। ଏହି କୃଷକ ଓଡ଼ିଶା ପୋର୍ଟାଲ 2024ରେ କ'ଣ ଅପଡ଼େଟ୍ ରହିଛି ଏବଂ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁମାନେ ଲାଭ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସରକାର 2024 ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ଆଣିଲେ ବଡ଼ ଅପଡ଼େଟ୍। 2023ରେ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରି ମଧ୍ୟ ପିଏମ୍ କିଷାନରେ ହେଉ କିମ୍ବା କାଳିଆ ଯୋଜନାରେ ଟଙ୍କା ପାଇପାରିନାହାନ୍ତି, ଏହି ଚାଷୀ ଭାଇମାନଙ୍କ ପାଇଁ ସରକାର 2024ରେ ଆଣିଛନ୍ତି ବଡ଼ ଅପଡ଼େଟ୍। ଏହି କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ରେଜିଷ୍ଟର କରିଥିବେ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ନାମ ଥିବ, ଯେଉଁ ଚାଷୀ ଭାଇମାନେ ଗୋଟିଏ କୃଷକ ଆଇଡି କାର୍ଡ଼ ବନାଇଥିବେ ଏବଂ ଆପଣ ଗୋଟିଏ ଚାଷୀ ହୋଇଥିବେ, ସେଇ ଭାଇ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନରେ ଏବଂ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ଏହା ହେଉଛି ସରକାରଙ୍କର 2024 ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ବଡ଼ ଅପଡ଼େଟ୍ ଏବଂ ସରକାରଙ୍କର ଘୋଷଣା। ଏହା ନେଇ ସରକାର କହିଛନ୍ତି ଯେ ଏହି କୃଷକ ଓଡ଼ିଶା ପୋର୍ଟାଲରେ ବହୁତ ଚାଷୀ ଭାଇମାନେ ମିଛ ଡକୁମେଣ୍ଟ ଦେଉଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ କୃଷକ ଆଇଡି କାର୍ଡ଼ ବନାଇ ନାହାନ୍ତି ଏବଂ ଯେଉଁମାନେ ଚାଷୀ ନ ହୋଇ ବି ସେମାନେ ମିଛ ଡକୁମେଣ୍ଟ ଦେଇ କିମ୍ବା ଭୁଲ ଜମି କାଗଜପତ୍ର ଦେଇ ପିଏମ୍ କିଷାନରେ ଏବଂ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ସେହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନରେ କିମ୍ବା କାଳିଆ ଯୋଜନାରେ ଏହି 2024ରେ ଆଉ ଟଙ୍କା ମିଳିବ ନାହିଁ। ଏହା ହେଉଛି ସରକାରଙ୍କର 2024ରେ ବଡ଼ ଅପଡ଼େଟ୍ ଏବଂ ବଡ଼ ଘୋଷଣା। ଏବଂ ଏହି କୃଷକ ଓଡ଼ିଶା ପୋର୍ଟାଲରେ ସରକାର 2024 ପାଇଁ ମାଗଣା ପଞ୍ଜୀକରଣ ଘୋଷଣା କରିଛନ୍ତି। ଏହି ପଞ୍ଜୀକରଣ ଘୋଷଣା ଶେଷ ତାରିଖ ହେଉଛି ଜାନୁଆରୀ 15 ତାରିଖ 2024 ହେଉଛି ଶେଷ ତାରିଖ। ଏହା ମାଧ୍ୟମରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଏବଂ ସବୁ ଭୁଲ ଡକୁମେଣ୍ଟ ଦେଇଥିବା ସବୁ ଠିକ୍ କରିପାରିବେ। ଏବେ ଆପଣ ପିଏମ୍ କିଷାନରେ ଏବଂ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣ କିଛି ଶିଖିବାକୁ ଚାହିଁବେ।